ନ୍ୟୁ ଇୟର୍ ଆସିଗଲେ କାହାର କ'ଣ ମନକୁ ଆସେ? ମୋର ତ ମନକୁ ଆସେ, କେମିତି ଜାନୁଆରୀ ମାସ ଭିତରେ ଗୋଟେ ବଢ଼ିଆ ଜାଗାରେ ପିକନିକ୍ଟେ କରିବା, ବଣଭୋଜି କରିବା, ଖାଇବା ପିଇବା, ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିବା ଆଉ ଏନ୍ଜୟ କରିବା। ଓଡ଼ିଶାରେ ଥିଲେ ତ ଅଲଗା କଥା। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ଓଡ଼ିଶାରେ। ତା ସହିତ ଫ୍ୟାମିଲି ଲୋକଙ୍କ ସହିତ ଯାଇକିରି ଏନ୍ଜୟ କରିବାର ମଜାଟା କିଛି ଅଲଗା। ଏଠି ତ ସେସବୁ କିଛି ନୁହେଁ। ଆମେ ଯାଇଥିଲୁ ମୋ ହଜବେଣ୍ଡଙ୍କର ଅଫିସ୍ ପିକନିକ୍ରେ, ଯେଉଁଠିକି ବହୁତ ସୁନ୍ଦର ଜାଗାଟାକୁ ଆମେ ଯାଇଥିଲୁ, କଙ୍ଗୋ ରିଭରର କାଦେବି ବିଚ୍। ସେ ବିଚ୍ରେ ଗୋଟେ ରିଜର୍ଟ ଅଛି। ସେ ରିଜର୍ଟରେ ଆମର ଅଫିସ୍ ପିକନିକ୍ ଥିଲା। ପିକନିକ୍ ସ୍ପଟ୍ଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଥିଲା, ତାଠୁ ବେଶୀ ଥିଲା ଅଫିସ୍ ପିକନିକ୍ ମାନେ ବହୁତ ସାରା ମଜାମସ୍ତି ଆଉ ଢେର ସାରା ଆକ୍ଟିଭିଟିସ୍, ଯେଉଁଟାକି ଆପଣ ଫୁଲ୍ ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏଇଟା ଥିଲା ସେ ରିଜର୍ଟର କିଛି ନଜାରା। ଯେହେତୁ ଆଫ୍ରିକା, ଆପଣ ଏଠି ଗ୍ରିନେରୀ ଆଉ ଆନିମଲ୍ସ, ବର୍ଡ଼ସ୍ ଏଗୁଡ଼ା ସବୁ ଭରପୁର ପାଇବେ। ଗ୍ରିନେରୀ ଗ୍ରିନେରୀ ଦେଖିକିରି ମନଟା ବହୁତ ଖୁସି ହେଇଯାଉଥିଲା। ତା ସହିତ ଏ ନେଚୁରାଲ୍ ସିନ୍ ଗୁଡ଼ା ବହୁତ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ଥିଲା। ଦେଖିସାରିବା ପରେ ବହୁତ କିଛି ଖାଇବାର ଆୟୋଜନ ହେଇଥିଲା, ଯେଉଁଟାକି ମୁଁ ଖାଇବାର ଭିଡ଼ିଓ ସୁଟ୍ କରିପାରିନଥିଲି। ଯେହେତୁ ଅଫିସ୍ ପିକନିକ୍, ବହୁତ ସାରା ଲୋକ ବି ଥିଲେ, ତ ଟିକେ ନିଜକୁ ବି ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ସେଥିପାଇଁ ଖାଲି ଯାହା ଭିଡ଼ିଓ ଏଇଗୁଡ଼ାର ସବୁ ନେଇଯାଇଛି, ସେଇଗୁଡ଼ାକୁ ଆପଣମାନେ ଦେଖନ୍ତୁ। ପିଲାମାନଙ୍କର ଖେଳିବା ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ ଥିଲା ତାଙ୍କର। ସେମାନେ ତ ତାଙ୍କ ବାଟରେ ଏନ୍ଜୟ କରୁଥିଲେ। ବଡ଼ ପିଲାମାନେ ବଡ଼ ଲୋକଙ୍କ ବାଟରେ ଏନ୍ଜୟ କରୁଥିଲେ, ଛୋଟ ପିଲାମାନେ ଛୋଟ ଲୋକଙ୍କ ବାଟରେ ଏନ୍ଜୟ କରୁଥିଲେ, ଆଉ ବାକି ରହିଲେ ଗର୍ଲସ, ସେମାନେ ତାଙ୍କର ତାଙ୍କ ହିସାବରେ photo shoot, video shoot, reels ବନେଇବାରେ ଏନ୍ଜୟମେଣ୍ଟ ଚାଲିଥିଲା। ତା ମଝିରେ ମଝିରେ ମୁଁ କିଛି କିଛି କ୍ଲିପ୍ସ ନେଇଯାଉଥିଲି, ଯେଉଁଟାକି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା ଲୋକାଲମାନଙ୍କ ସହିତ ଇଣ୍ଡିଆନମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ। ଗୀତ କିଛି ବୁଝା ପଡ଼ୁନଥିଲା, ଖାଲି ଯାହା ତାଙ୍କ ବିଟ୍ ସହିତ ବିଟ୍ ମିଶେଇକିରି ନାଚି ପାରୁଥିଲା। ଏଠି କିଛି ଲୋକାଲ ମାନେ ସେମାନଙ୍କର ଫୁଟବଲ୍ ବଗେରା ଖେଳୁଥିଲେ। ତା ସହିତ ଆମେମାନେ ବି ଘୁସି ଯାଇଥିଲୁ ସେମାନଙ୍କ ସହିତ। ଖେଳିବାର ମଜା ହିଁ କିଛି ଅଲଗା ଥିଲା, କାହିଁକି ନା ଲାଙ୍ଗୁଏଜ୍ ସରିଲା ପରେ ଏମାନଙ୍କର ଚାଲିଥିଲା ଅଲଗା ପ୍ରକାରର ମଜାମସ୍ତି। ତା ସହିତ ମୋ କିଟୁ ବି ଯୋଡ଼ି ଯାଇଥିଲା। କିଟୁକୁ ସୁଇମିଂ ପୁଲ୍ ହଉ, ସେ ପୋଖରୀ ପାଣି ହଉ, ସେ ଗାଡ଼ିଆ ପାଣି ହଉ, ଯେଉଁଠି ବି ଛାଡ଼ିଦେବ, ସିଏ ଖେଳିବାଟା ଖେଳିବ ଆଉ ଗାଧେଇବାଟା ଗାଧେଇବ। ତା ସହିତ ତାର ଗୋଟେ ସବୁଠୁ ଫେଭରାଇଟ୍ ଆକ୍ଟିଭିଟି ହେଲା ସି ସାଇଡ଼୍ରେ ବାଲିରେ କିଛି ନା କିଛି ବନେଇବା। ଆଉ ତାକୁ ଯେତେ ଛାଡ଼ିଦେବ, ସେ ସେତିକି। ନଦୀ ପୋଖରୀ ଏନ୍ଜୟମେଣ୍ଟ ସରିଲା ପରେ ଆମର ଲଞ୍ଚ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ଆମର ଭାତ, ଚିକେନ୍ ଆଉ ମସରୁମ୍, ପନିର, ରାଜମା ଏସବୁ ଥିଲା, ଯାହାର ଭିଡ଼ିଓ ମୁଁ ନେଇପାରିଲିନି। ସବୁ ସରିଲା ପରେ ମେନ୍ ଆକ୍ଟିଭିଟିଜ୍ ଥିଲା ଷ୍ଟାଫ୍ମାନଙ୍କର ଗେମ୍ ଆକ୍ଟିଭିଟିଜ୍। ଗେମ୍ ଆକ୍ଟିଭିଟିଜ୍ରେ ବହୁତ ସାରା ଗେମ୍ ଥିଲା। ଷ୍ଟାଫ୍ମାନେ ଟିମ୍ ୱାଇଜ୍ ଡିଭାଇଡ଼ ହେଇଯାଇଥିଲେ। ସେମାନେ ଗେମ୍ ପରେ ଗେମ୍ ଖେଳି ଚାଲିଥିଲେ ଆଉ ଲେଡ଼ିଜ୍ମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର ବି ଥିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଗେମ୍ ତ ଥିଲା ଥିଲା, ତା ସହିତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଥିଲା। ଯେଉଁମାନେ ୱିନର୍ ହେଉଥିଲେ, ସେମାନଙ୍କୁ ପ୍ରାଇଜ୍ ମିଳୁଥିଲା। ଯେମିତିକି ମୁଁ ମ୍ୟୁଜିକ୍ ଚେୟାରରେ ୱିନର୍ ହେଇଥିଲି, ମୋତେ ବି ପ୍ରାଇଜ୍ ମିଳିଥିଲା। ଯେତେଟା ଗେମ୍ ହେଇଥିଲା, ସେ ଅନୁସାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଥିଲା। ଏମିତି ଏମିତିରେ ଦିନଟା ବହୁତ ଭଲରେ ପଳେଇଗଲା। ସନ୍ଧ୍ୟା ହେଲାରୁ ମନ ତ ହେଉନଥିଲା ଆସିବାକୁ, ଫିର୍ ବି ସବୁ କିଛିକୁ ଦେଖିକି ସମସ୍ତଙ୍କୁ ବାଏ ବାଏ କରିକିରି ଆମେ ଫେରିଲୁ ଆମ